ନମସ୍କାର ସାଙ୍ଗମାନେ, ଆଜି ଆପଣମାନେ ଦେଖିବାକୁ ପାଇବେ ତରଙ୍ଗ ଟିଭିର ମେଗା ସିରିଏଲ୍ ତୋରି ପାଇଁ ତୋ ପାଇଁ। ଏହି ସିରିଏଲ୍ରେ ଆଜି ଆପଣମାନେ ଦେଖିବାକୁ ପାଇବେ, ରାମ ଯେତେବେଳେ ଆଜି ଚିକୁକୁ ବିବାହ କରିକି ଘରକୁ ପ୍ରବେଶ କରୁଥିବେ, ସେତେବେଳେ ରାମଙ୍କର ଜେଜେମା ରାମକୁ କହିବେ, ରାସ୍ତାର ଧୂଳିକୁ ବାହାରେ ଛାଡ଼ିକି ଆସନ୍ତି, ଘର ଭିତରକୁ ନୁହଁ। ଏତିକି ବେଳେ ରାମକୁ ଆଉ ଚିକିକୁ ଗୋଟେ ବଡ଼ ଝଟକା ଲାଗିବ ଏ କଥା ଶୁଣି। ତାପରେ ରାମ ତାଙ୍କ ଜେଜେମାକୁ କହିବେ, "କ'ଣ ଜେଜେମା, ତୁମ ବୋହୂକୁ କ'ଣ ଏମିତି ତୁମେ ସମ୍ମାନ କରିବ?" ତାପରେ ଏକଥା ଶୁଣି ରାମଙ୍କ ଜେଜେମା କହିବେ ରାମକୁ, "ଏ ଝିଅ ଆମର ବୋହୂ ନୁହଁ।" ତାପରେ ଚିକୁକୁ ଗୋଟେ ବଡ଼ ଝଟକା ଲାଗିଯିବ। ତାପରେ ଏକଥା ଶୁଣି ରାମ ତାଙ୍କ ଜେଜେମାକୁ କହିବେ, "ଚିକି ହେଉଛନ୍ତି ମୋର ସ୍ତ୍ରୀ, ଆଉ ଗୋଟେ ସ୍ତ୍ରୀର ଅଧିକାର ହେଉଛି ସ୍ୱାମୀର ଘରରେ ରହିବା ଦରକାର।" ଏକଥା ଶୁଣି ତାଙ୍କ ଜେଜେମାକୁ ଗୋଟେ ଚକିତ ଲାଗିଯିବ। ହେଲେ ସାଙ୍ଗମାନେ, ଏତିକି ବେଳେ ତାଙ୍କ ଜେଜେମା ଆସିକି ଚିକିକୁ ସେଇ ଗେଟ୍ରୁ, ତାଙ୍କ ଘର ମୁହଁରୁ, ସେ କବାଟ କାନ୍ଥରୁ ତାକୁ ବାହାରକୁ ଠେଲିଦେବେ। ହେଲେ ସାଙ୍ଗମାନେ, ଏବେ କୁହନ୍ତୁ, କ'ଣ ତାଙ୍କ ଜେଜେମା ଚିକିକୁ ବୋହୂ ରୂପେ ସ୍ୱୀକାର କରିବେନି? କ'ଣ ଲାଗୁଛି ଆପଣମାନଙ୍କୁ? ଆପଣମାନଙ୍କ ମତାମତ ନିଶ୍ଚୟ ଆମ କମେଣ୍ଟ ବକ୍ସରେ ଜଣାଇବେ। ଆଉ କ'ଣ ରାମ କରିବେ ଏବେ ଚିକିକୁ ନେଇ? ଆପଣଙ୍କୁ କ'ଣ ଲାଗୁଛି? ଆପଣମାନଙ୍କ ମତାମତ ନିଶ୍ଚୟ ଆମ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ, ସନ୍ଦୀପ ରିଭ୍ୟୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ଆଜିର ଏପିସୋଡ଼ରେ ଏମିତି କିଛି ଦମଦାର ଦେଖିବାକୁ ମିଳିବ, ଦେଖିବାକୁ ଭୁଲିବେନି ତରଙ୍ଗ ଟିଭିରେ। ଜୟ ଜଗନ୍ନାଥ।